ବହୁଚର୍ଚ୍ଚିତ ପାର୍ଲାଖାମଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି କ୍ରାଇମ୍ବ୍ରାଞ୍ଚ ଟିମ୍ ଯିଏ ରହିଛନ୍ତି ତିନି ଜଣଙ୍କୁ ଜେରା କରାଯାଇଛି। ତିନି ଜଣଙ୍କ ଭିତରେ ରହିଛନ୍ତି ତ ଯିଏ ଆଉ ରୋଷେୟା ଥିଲା ଆମେ କହିପାରିବା ମନ୍ମଥ କୁମ୍ଭଙ୍କ ସହିତ, ଆଉ ଦୁଇ ଜଣ ଏସ୍ସିଏଫ୍ଙ୍କୁ ମଧ୍ୟ ଜେରା ଚାଲିଛି। ବର୍ତ୍ତମାନ ହିଁ ଜେରା ଚାଲିଛି ପାର୍ଲାଖାମଣ୍ଡିର ଏକ କୋଠରୀରେ ହିଁ କ୍ରାଇମ୍ବ୍ରାଞ୍ଚ ଟିମ୍ ବର୍ତ୍ତମାନ ମନ୍ମଥ କୁମ୍ଭଙ୍କ ସହିତ ଆଉ ଦୁଇ ଜଣ ଏସ୍ସିଏଫ୍ଙ୍କୁ ଜେରା କରୁଛି। ଗତ ଶନିବାର ଦିନ ଆମେ କହିପାରିବା ତ ପାର୍ଲାଖାମଣ୍ଡି ହିଁ କ୍ରାଇମ୍ବ୍ରାଞ୍ଚ ଟିମ୍ ଯାଇଥିଲା ତ ସେଥିରେ ଦୁଇ ଘଣ୍ଟା ହିଁ ଛାନ୍ଭିନ୍ କରିଥିଲା। ଦୁଇ ଘଣ୍ଟାର ସାଇଣ୍ଟିଫିକ୍ ଟିମ୍ ତ ଅଲଗା ଅଗ୍ନିଶମ ବିଭାଗ ମଧ୍ୟ ଯାଇଥିଲା, ଯାହାଫଳରେ ବହୁତ କିଛି ତଥ୍ୟ ଯାହା କ୍ରାଇମ୍ବ୍ରାଞ୍ଚ ହାତରେ ଲାଗିଥିଲା। କିନ୍ତୁ ଆଜି ରୁଷିଆ ମନ୍ମଥ କୁମ୍ଭକୁ ବର୍ତ୍ତମାନ ଜେରା ଚାଲିଛି, କ୍ରାଇମ୍ବ୍ରାଞ୍ଚ ଟିମ୍ ହିଁ ଜେରା କରୁଛି। ତିନି ଜଣିଆ ଟିମ୍ ପାର୍ଲାଖାମଣ୍ଡର ଏକ କୋଠରୀରେ ଜେରା ଚାଲିଛି, କାରଣ ଆପଣ ଜାଣିଥିବେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଯାହା ତିନି ଜଣଙ୍କୁ ପ୍ରଥମେ ଆଙ୍ଗୁଠି ଉଠିଥିଲା, ଯାହା କହିପାରିବା ବିଦ୍ୟା ଭାରତୀ, ତା ସହିତ ଡିଏଫ୍ଓ, ତା ସହିତ ରୁଷିଆ ମନ୍ମଥ କୁମ୍ଭ। ରୁଷିଆ ମନ୍ମଥ କୁମ୍ଭଙ୍କ ସହିତ ବିଦ୍ୟାଙ୍କର କ'ଣ ଲିଙ୍କ୍ ରହିଛି, ତ ସୌମ୍ୟଙ୍କ ମୃତ୍ୟୁ ପଛରେ ଯେଉଁ ରୁଷିଆଙ୍କର କ'ଣ ଲିଙ୍କ୍ ରହିଛି ନିଶ୍ଚିତ ଭାବରେ ଆଜି ଜଣାପଡ଼ିବ ଲାଗୁଛି। କାରଣ ଆ ପୂର୍ବରୁ ଯେତେବେଳେ ପୁଲିସ ମନ୍ମଥ କୁମ୍ଭକୁ ଜେରା କରିଥିଲା ରୁଷିଆକୁ, ସେତେବେଳେ ସିଏ ହିଁ କହିଥିଲେ ନାଇଁ ମୁଁ ଏମିତି ନର୍ମାଲ ହିଁ ଯେତେବେଳେ ମ୍ୟାଡ଼ାମ ଡାକିଥିଲେ ହିଁ ମୁଁ ଯାଇଥିଲି। କିନ୍ତୁ ଆଜି ଯେତେବେଳେ କ୍ରାଇମ୍ବ୍ରାଞ୍ଚ ଟିମ୍ ତଦନ୍ତ କରୁଛନ୍ତି ବା ଜେରା କରୁଛନ୍ତି, ନିଶ୍ଚିତ ଭାବରେ ଆଶା କରାଯାଉଛି ବହୁତ କିଛି ସତ ସାମ୍ନାକୁ ଆସିବ। କ'ଣ କହିବେ ମନ୍ମଥ କୁମ୍ଭ, ସମସ୍ତଙ୍କର ନଜର ରହିଛି, ନିଶ୍ଚିତ ଭାବରେ କିଛି ସତ୍ୟ ବାହାରିବ କି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଜେରା ପରେ କିଛିଟା ସତ୍ୟତା ବାହାରିବ ନା ସେମିତି କିଛି ରହିଯିବ? ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।